ଗଲା କାଲି ଏଠି ଗୋଟେ ଟ୍ରକ୍ଟେ ଓଲଟି ଯାଇଛି, ଯେଉଁଟାକି ଫ୍ଲାଏସ୍ ନେଇକି ଯାଉଥିଲା। ଆଉ ସାୟଦ କେଉଁଠି କାମ ଚାଲିଥିବ ବୋଧେ, ସେଥିପାଇଁକି। ଆଉ କ'ଣ ପାଇଁ ଓଲଟିଛି ତ ପ୍ରୋବାବ୍ଲି ଜଣା ନାହିଁ, ବଟ୍ ମୋତେ ଯେତେ ଦୂର ଆଶା ଯେ ଯାହା ଲାଗୁଛି ଟାୟାର ବୋଧେ ଫାଟିଥିବ କି କ'ଣ। ଆଉ ଇଏ ହେଉଛି ଗାଡ଼ିର ଅବସ୍ଥା, ଯେଉଁଟାକି ଆପଣମାନେ ଦେଖୁଥିବେ। ଚକା ଫକା ସବୁ ବାହାରି ଯାଇଛି, ଆର ଅବସ୍ଥା ହିଁ ନାହିଁ କିଛି। ଆଉ ଏମିତି ଅବସ୍ଥାରେ ଗାଡ଼ି ଯଦି ପଲଟିବ, ଆର ଆଉ କ'ଣ ରହିବ? ଆଗର ଚକା ଦୁଇଟା ତ ବାହାରି ଯାଇଛି, ଡ୍ରାଇଭରର ଅବସ୍ଥା କ'ଣ ହେଇଥିବ କେଜାଣି ଜଣା ନାହିଁ। ଇଏ ହେଉଛି ଗାଡ଼ି ସାମ୍ନାର ଅବସ୍ଥା। ଏମିତି ଅବସ୍ଥାରେ ଗାଡ଼ି ଯଦି ପଲଟିଲା, କ'ଣ ହିଁ ଆଉ ବଞ୍ଚିବ? କ'ଣ ବି ଲୋକ ବି ବଞ୍ଚିବେ ଏଥିରେ? ଯାହା ହଉ, ଏହା ଦ୍ୱାରା କିଛି ଲୋକ କ୍ଷତିଗ୍ରସ୍ତ ହେଇନାହାନ୍ତି। ଏଇଟା ହେଉଛି NH 53, ଆଉ ଏଇ ରାସ୍ତାରେ ହିଁ ହେଇଛି ଏ ଅବସ୍ଥା।